ଆଧାର କାର୍ଡ଼ ବର୍ତ୍ତମାନ ସମୟରେ ସମସ୍ତ ଭାରତୀୟଙ୍କ ପାଇଁ ଅତ୍ୟାବଶ୍ୟକ ହୋଇଯାଇଛି। ପୂର୍ବରୁ ଭୋଟର ପରିଚୟ ପତ୍ର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଆବଶ୍ୟକ ହେଉଥିଲା, କିନ୍ତୁ ଏବେ ଭୋଟର ପରିଚୟ ପତ୍ର ଅପେକ୍ଷା ଆଧାର କାର୍ଡ଼ ଅଧିକ ଦରକାର ହେଉଛି। ଭୋଟର ଆଇଡି କେବଳ 18 ବର୍ଷ ବୟସରୁ ହିଁ କରାଯାଇ ପାରୁଥିବା ବେଳେ ଆଧାର କାର୍ଡ଼ ଛୋଟ ଛୋଟ ପିଲାଙ୍କ ପାଇଁ ବି ଆବଶ୍ୟକ ହେଉଛି। ଆଧାର କାର୍ଡ଼ରେ ଯଦି ଜନ୍ମ ତାରିଖ, ନାମ କିମ୍ବା ଠିକଣା ଭୁଲ ଥାଏ, ତେବେ ଆଧାର କେନ୍ଦ୍ର ଯିବାକୁ ପଡ଼ିଥାଏ। ଯଦି ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ ହୋଇଥାଏ, ତେବେ ଇଣ୍ଟରନେଟ୍ ଦ୍ୱାରା ବି ସଂଶୋଧନ କରିହେବ। ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଦ୍ୱାରା ବି ନିକଟସ୍ଥ ଆଧାର କେନ୍ଦ୍ର ସମ୍ପର୍କରେ ଜାଣି। ଏଥିପାଇଁ କୌଣସି ବି ଏକ ବ୍ରାଉଜର ଓପନ୍ କରନ୍ତୁ। ବର୍ତ୍ତମାନ uidai.gov.inକୁ ଯାଆନ୍ତୁ। ଡାହାଣ ପଟେ ଏ ଏବଂ ଅ ଲେଖା ଅଛି, ଏହାକୁ କ୍ଲିକ୍ କରି ଭାଷା ସେଟିଂ କରିପାରିବେ। ଓଡ଼ିଆ ଭାଷାରେ ବି ଆଧାର ସମ୍ପର୍କରେ ଅଧିକ ପଢ଼ିପାରିବେ। ଲୋକେଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟରରେ କ୍ଲିକ୍ କରନ୍ତୁ। ନିକଟରେ ଥିବା ଆଧାର କେନ୍ଦ୍ର ବାବଦରେ ଦୁଇଟି ଉପାୟରେ ଜାଣିହେବ: ପିନ୍କୋଡ଼୍ ଦ୍ୱାରା ଏବଂ ରାଜ୍ୟ, ଜିଲ୍ଲା ପ୍ରଭୃତି ସିଲେକ୍ଟ କରି ବି ଜାଣିହେବ। ପ୍ରଥମେ ପୋଷ୍ଟାଲ ପିନ୍କୋଡ଼୍କୁ ଯାଆନ୍ତୁ। ଏଠାରେ ଆପଣଙ୍କ ପୋଷ୍ଟ ଅଫିସର କୋଡ଼୍ ନମ୍ବର ଟାଇପ୍ କରନ୍ତୁ। ଶୋ ଓନ୍ଲି ପରମାନେଣ୍ଟ ସେଣ୍ଟରରେ ଠିକ୍ ଚିହ୍ନ କରିଦିଅନ୍ତୁ। ଏହାଦ୍ୱାରା ସ୍ଥାୟୀ ଆଧାର କେନ୍ଦ୍ର ବିଷୟରେ ଜାଣିପାରିବେ। ଏହି ଚିତ୍ରରେ ଥିବା ସଂଖ୍ୟା ଏବଂ ଅକ୍ଷରକୁ ଏହି ଖାଲି ଜାଗାରେ ଟାଇପ୍ କରନ୍ତୁ। କ୍ୟାପିଟାଲ ଲେଟରରେ ଥିଲେ କ୍ୟାପିଟାଲ ଲେଟରରେ ଏବଂ ସ୍ମଲ୍ ଲେଟରରେ ଥିଲେ ସ୍ମଲ୍ ଲେଟରରେ ଟାଇପ୍ କରନ୍ତୁ। ଏବେ ଲୋକେଟ୍ ଏ ସେଣ୍ଟରରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଗାଁ ବା ସହର ପାଖରେ ଥିବା ଆଧାର କେନ୍ଦ୍ର ସମ୍ପର୍କରେ ଜାଣିପାରିବେ। ଯଦି ପୋଷ୍ଟାଲ ପିନ୍କୋଡ଼୍ ଜାଣିନାହାନ୍ତି, ତେବେ ୟୁଆଇଡିଏଆଇ ୱେବସାଇଟ୍ର ହୋମ୍ ପେଜ୍କୁ ଯାଆନ୍ତୁ। ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଏଠାରୁ ରାଜ୍ୟର ନାମ ସିଲେକ୍ଟ କରନ୍ତୁ। ଜିଲ୍ଲା ସିଲେକ୍ଟ କରନ୍ତୁ। ଏଠାରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଏଠାରେ ଗାଁ ବା ସହର ସିଲେକ୍ଟ କରନ୍ତୁ। ଶୋ ଓନ୍ଲି ପରମାନେଣ୍ଟ ସେଣ୍ଟରରେ ଠିକ୍ ଚିହ୍ନ କରିଦିଅନ୍ତୁ। ଏହାଦ୍ୱାରା ସ୍ଥାୟୀ ଆଧାର କେନ୍ଦ୍ର ବିଷୟରେ ଜାଣିପାରିବେ। ଏବେ ଏହି ଚିତ୍ରରେ ଯାହା ଲେଖାଯାଇଛି, ତାହାକୁ ଉପରେ ଟାଇପ୍ କରନ୍ତୁ। ସ୍ମଲ୍ ଲେଟରରେ ଥିଲେ ସ୍ମଲ୍ ଲେଟରରେ ଲେଖିବେ ଓ କ୍ୟାପିଟାଲ ଲେଟରକୁ କ୍ୟାପିଟାଲ ଲେଟରରେ ଲେଖିବେ। ବର୍ତ୍ତମାନ ଲୋକେଟ୍ ଏ ସେଣ୍ଟରରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଆଖପାଖରେ ଥିବା ଆଧାର କେନ୍ଦ୍ର ବିଷୟରେ ଜାଣିପାରିବେ।